হে জ্যোতির্ময় তেজস্কর ভাস্কর, জানে নাহি কাহিকি নিত্য প্রভাতে ছুটি আসে তুম্ভরি দর্শন। কুহে ঠাকুর কি সম্পর্ক তুমঠারে মোর, যেতে বেড়ে গ্রাহু আসি গ্রাসই তুমকু, প্রাণ মোর হুয়ই অস্থির অবিরত ছরি যায় নেত্ররু মোহর। কুহে ঠাকুর কি সম্পর্ক তুমঠারে মোর, তুমঠারে মোর। মহাবলি কন বন্ধু, চাহিদে মুখ ফেরাই দেল যে কন ভালো লাগিলানি? ভালো লাগিল তোমার মুখটা দেখিলে কাহার ভালো লাগিব না দুঃশাসন। কিন্তু কাহিকে বন্ধু কাহিকে, মু কোন ও বথ পাপ করিছি? পাপ সে পাপর তো প্রাশ্চিত আছে, কিন্তু নারী নির্যাতনা কারি কো পাপর প্রাশ্চিত নাহি। এ বন্ধু কর্ণ, তুমি মধ্য ভুলি যাচ্ছ বন্ধু, সেই নারী যে তোমাকে লাখ বিন্দা তলে দেইছিল অপমান, সেইপাই মু তাকে করিছিল ক্ষমা। তুমি যদি ক্ষমা চাহ, তুমি তাকে পাদ ধরি মাগো ক্ষমা ভিক্ষা। দাসর আদেশ লোড়া নাহি মোর, দাস মুহি মানি দুর্যোধনে, কিন্তু তোমার দুঃশাসন। হে কর্ণ অপেক্ষা কর, কর্ণ অল্প দিনে দাস হই সেবিব পয়র, সেতে দিনে পর্যন্ত তো বঞ্চি পারিব তো দুঃশাসন। হে কর্ণ কর অপেক্ষা, কর অপেক্ষা, আসু অছি রাণ বিবি শিখরে, কর অপেক্ষা। কপটরে পোষা খেল নেই ইন্দ্রপ্রস্থ তল, অছ তাঙ্কু যেউ শিক্ষারে, কর অপেক্ষা। আই ধরি তাঙ্ক নারী কেশ আনি দুর্যোধন পাশ, উন্নতার কিছু যেউ শিক্ষার কর অপেক্ষা। উন্নতার কিছু বেশ কর হসাইল বন্ধু, তুমি আজি মতে হসাই দেল। কোন কহিল মোর রক্তরে ভীম পড়ি বাঁধিব দ্রৌপদীর কেশ। এই কর্ণ তোমার কথাটা এথর সরি যায় দুঃশাসন। আই বন্ধু কর্ণ, এথর এঠারু চালি যাই পার। এই কর্ণ, এই কর্ণ, হেলে আসিবার কারণটা কোন কই যায় বন্ধু কর্ণ? শীঘ্র প্রকাশ কর এ মহাতর পে বিরাট টরা জন আক্রমণ। মহাতর পে বিরাট টরা জন আক্রমণ, চলুছি অন্তর মন করুছি উজ্জ্বল, করো
ଅଛି ଭଣ୍ଡ ଆଛି ତାହାର ବୋଧନ ଆଣିବା ଛଡ଼ାଇ ଆଛି ତାହାର ବୋଧନ ଆଣିବା ଛଡ଼ାଇ ଧରିତ୍ରୀ ବନାନୀ ସୁଶ୍ୟାମଳ ଦୃପା ଦଳ କୋମଳ ସେଜରେ ପହୁଡ଼ନ୍ତି ମୃଗ ସାପକ ଦଳ କଳ କଳ କାକଳେ ନିଶୂନ୍ୟ ବିହଙ୍ଗ କୁଜନ ରୁଞ୍ଜ କୁଞ୍ଜ ଖେରା ସୁନ୍ଦର ବନାନୀ ଏହି ସୁନ୍ଦର ବୃନ୍ଦାବନରେ ଗୋଧନ ଚରାଉଥିଲେ ଗୋପେ ଗୋପୀନାଥ କେଶବ ମୁରାରୀ କିନ୍ତୁ ମୋ ରାଜପୁତ୍ର ହୋଇ ଆଜି ପନେ ପନେ ବୁଲି ଚରାଏ ଗୋଧନ ହେ କେଶବ ମୁରାରୀ ଏହା କ'ଣ ଆମ ଭାଗ୍ୟରେ ଲେଖାଥିଲା ପ୍ରଭୁ ଏହା କ'ଣ ଆମ ଭାଗ୍ୟରେ ଲେଖାଥିଲା ପ୍ରଭୁ ତୁମେ ହିଁ ଭରସା ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ ଶ୍ରୀକୃଷ୍ଣ ମୁରାରୀ ହେଉଛି ବିରାଟ ରାଜ୍ୟର ଗୋଧନ ଆକୁ ଆଜି ଆମେ କଳେ କଳେ କୌଶଳେ ନେବା ଘଉଡ଼ାଇ କିନ୍ତୁ ଦେଖ ଏଠାରେ ଜଣେ ଗୌଡ଼ କରିଛି ପ୍ରତୀକ୍ଷା ଆ କଥାଟା ମୁଁ ବୁଝୁଛି ତମେ ସବୁ ଗୋଧନ ସବୁ କହ ଶୀଘ୍ର ଯାଉ ଗୋଧନ ରକ୍ଷକ ଥାଉ ଥାଉ ପାଶେ ଉଡ଼ାଇ ଉଡ଼ାଇ ନେବ ପ୍ରାଚ୍ୟକୁ ତୁମର ଏତେ ତୁମର ତୁମର ସାହସ ଗୌଡ଼ ଛାର ଜାତିରେ ଗୋଟେ ଗୌଡ଼ ହୋଇ ଏଇ ଦୁଶାସନକୁ ଦେଖାଉଛୁ ତମ୍ପ ଛାର ଗୌଡ଼ ବୋଲି ଭାବୁଅଛୁ ମୋତେ ଚୋର ପରି ଲୁଚି ଲୁଚି କରୁ ଗୋଧନ ହରଣ ଏ ଗୌଡ଼ କାଳ ପୁରିଲା କି ତୁମ୍ଭ
କୁଆଡ଼େ ଗଲ ଯେ? ମୁଁ ପୁରା ସଜବାଜ ହୋଇ ଆସିଲିଣି, ମତେ କ'ଣ ନୂତନ ସଙ୍ଗୀତ ଶିଖାଇ ଦେବ ନାହିଁ? ଆରେ ବାବା, ଏଠାରେ ତ ଗୁରୁଦେବ ନାହାନ୍ତି। ହଁ, ଗୁରୁଦେବ ଯୁଆଡ଼େ ଯାଇଥିଲେ ବି ନିଶ୍ଚୟ ଫେରିବେ। ତେବେ ଯାଏ ଗୁରୁଦେବ ଫେରିବା ପୂର୍ବରୁ ମୁଁ ପୁରୁଣା ସଙ୍ଗୀତଟିକୁ ଅଭ୍ୟାସ କରୁଥିବି। ଆଉ ଗୁରୁଦେବ ଫେରିଲେ ମତେ ନୂତନ ସଙ୍ଗୀତ ଶିଖାଇ ଦେବେ। ତେବେ ଯାଏ ଆଉ ବିଳମ୍ବ ନ କରି ପୁରୁଣା ସଙ୍ଗୀତଟିକୁ ଅଭ୍ୟାସ କରେ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ ଭ୍ରମରା ଭ୍ରମରା ଗୁଣ ଗୁଣ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ ଭ୍ରମରା ଭ୍ରମରା ଗୁଣ ଗୁଣ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ମୋର ହୁଏ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛୁ। ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଗୁରୁଦେବ, ଆରେ ଉଠେରେ ମାଉତରା। ଗୁରୁଦେବ, ତୁମେ କୁଆଡେ ଯାଇଥିଲ? ଗୁରୁଦେବ, ମତେ କ'ଣ ନୂତନ ସଙ୍ଗୀତ ଶିଖାଇ ଦେବ ନାହିଁ? କିଏ ମନା କଲା ରେ ମା? ନୃତ୍ୟ ଗୀତ ଶିଖାଇବା ପାଇଁ ମୁଁ ପରା ତୋ ପାଖେ ପାଖେ ଅଛି। ଗୁରୁଦେବ, ତୁମେ ମୋ ପାଖରେ ଆଉ କେତେ ଦିନ ରହିବ? ଗୁରୁଦେବ, କାହିଁ ଆରେ ତୋ ବର ଆସିଲା ପର୍ଯ୍ୟନ୍ତ। ତୁମେ କ'ଣ କହିଲ, ମୋ ବର ଆସିବେ? ହଁ ରେ ମା। ହେଲେ କାହାନ୍ତି, କେଉଁଠି ମୋ ବର? ମତେ ଚିହ୍ନାଇ ଦିଅ, ମୁଁ ତାଙ୍କ ଗଳାରେ ପୁଷ୍ପର ମାଳା ପିନ୍ଧାଇ ଦେବି। ଆରେ ହଁ ରେ ମା, ସେଦିନ ନିଶ୍ଚୟ ଆସିବ, ମୁଁ ତୋ ବରକୁ ଚିହ୍ନାଇ ଦେବି, ତା ଗଳାରେ ତୁ ପୁଷ୍ପର ମାଳା ଦେବୁ। ତୁମେ ସତ କହୁଛ ଗୁରୁଦେବ? ହଁ ରେ ମା। ପାର୍ଥ ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ। ହେଲା ପାର୍ଥ। ଏ ପୁଅ, ଦେଖ ବଡ଼ ପଣ୍ଡା ଆସିଲେଣି, ମୁଁ ଯାଉଛି,
ଆଉ କାଲି ନିଶ୍ଚୟ ଆସିବି। ଆଉ କାଲି ଆସିଲେ ମତେ ନୂତନ ସଙ୍ଗୀତ ଶିଖେଇ ଦେବ, ଆମ ବରକୁ ମତେ ଚିହ୍ନେଇ ଦେବ। ତେବେ ଯାଅ ରେ ମା, ଯାଅ। ତେବେ ମୁଁ ଆସୁଛି ଗୁରୁଦେବ। ହଉ ହେଲା ହେଲା ରେ ମା। ପାର୍ଥ ଭାଇ, ବିରାଟ ରାଜ୍ୟକୁ ପଡିଛି ବିପଦ। ପାର୍ଥ କଣ କହିଲ ଭାଇ, ବିରାଟ ରାଜ୍ୟକୁ ବିପଦ ପଡିଛି? ହଁ ପାର୍ଥ ଭାଇ, କିଚକ ବିନାଶ ପରେ ମୂର୍ଖ ଦୁର୍ଯ୍ୟୋଧନ ହରଣ କରିଛି ବିରାଟ ରାଜ୍ୟର ଗୋଧନ। ଭାଇ ତାହାର ପୁରରେ ନେଇନ ଆଶ୍ରୟ, ବିତାଇଛ ଅଜ୍ଞାତ ଏକ ବର୍ଷ ବନବାସ। ଭାଇ ଋଣ ପରିଶୋଧ କରିବା ପାଇଁ ଏକା ସଂଗ୍ରାମ କରୁଛି ଭାଇ ସହଦେବ। ଯା ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ। କିନ୍ତୁ ଭାଇ, ଅଜ୍ଞାତ ବନବାସ ହୋଇନାହିଁ ଶେଷ। ପାର୍ଥ ଭାଇ, କାଲିଠାରୁ ଅଜ୍ଞାତ ବନବାସ ହୋଇଅଛି ଶେଷ। ଆସିଛନ୍ତି କେଶବ ମୁରାରୀ, ସାଥୀ ହୋଇ ଯିବା ସର୍ବେ ବାରୁଣେ କଟକେ। ଯା ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ। ଯାଅ ପାର୍ଥ, ମୋ ପାଇଁ ସହିଛ ତୁମେ ବନବାସ କ୍ଲେଶ। ହେଲେ ପାର୍ଥ, କେହି ଚାହିଁଲେ ନିଜର ଭାଗ୍ୟକୁ ଲେଖିପାରିବନି, କିମ୍ବା ଇଚ୍ଛା କଲେ ମଧ୍ୟ ଭାଙ୍ଗି ଦେଇପାରିବନି। ଈଶ୍ୱର ଯାହାକୁ ଯାହା କର୍ମ ଅନୁସାରେ ଦେଇଛନ୍ତି, ତାହା ସେ ନିଶ୍ଚୟ ପାଇବ। ଏହା ପରା ଆମ ଭାଗ୍ୟର ଲେଖାରେ ପାର୍ଥ, ଏହା ପରା ହେଉଛି ଆମ ଭାଗ୍ୟର ଲେଖା। ଭାଗ୍ୟ ଲିଖନ କିଏ ସେ ଟାଳିବ ମୋର ଭୁବନ, ଭାଗ୍ୟ ଲିଖନ ରାଜାକୁ କରଇ ପ୍ରଜା ସାଧୁଙ୍କୁ ଦିଅଇ ସଜା ବିଧାନ ବିଧାନ କିଏ ସେ ଟାଳିବ ମୋର ଭୁବନ। ସତ୍ୟ ଧର୍ମକୁ ଧରିନ ସତ୍ୟ ସନ୍ଧ ପ୍ରଭୁ ରାମ, ସତ୍ୟ ଧର୍ମକୁ ଧରିନ ସତ୍ୟ ସନ୍ଧ ପ୍ରଭୁ ରାମ, ପିତୃ ସତ୍ୟକୁ ପାଳିନ ବମିଲେ ଘର ଅରଣ୍ୟ ଆନନ ଆନନ କିଏ ସେ ଟାଳିବ ମୋର ଭୁବନ। ଧର୍ମକୁ ଧରିଣ ଚାଲି ଯାଉ ଏ ଜୀବନ, ଇତିହାସେ ନ